ଆଜି ହେଉଛି ଗୋଟେ ଇନଷ୍ଟାଲେସନ୍ ସେରିମାନୀ, ଭେରି ଅସ୍ପିସିୟସ୍ ସେରିମାନୀ। ଆମର ରୋଟେରୀରେ ରୋଟେରୀ ରୋଟେଟ୍ସ ଏଭ୍ରି ଇୟର୍, ପ୍ରେସିଡେଣ୍ଟ ପୁରା ଅଫିସ୍ ବିୟରର୍ସ ଚେଞ୍ଜ ହୁଅନ୍ତି, ନୂଆ ପ୍ରେସିଡେଣ୍ଟ ପୁଣି ଇନଷ୍ଟଲ୍ ହୁଅନ୍ତି। ବଟ୍ ଇଟ୍ ଇଜ୍ ଏ ରୋଟେରୀ ଇୟର୍, ଷ୍ଟାର୍ଟସ୍ ଫ୍ରମ୍ 1 July ଏଭ୍ରି ଇୟର୍। ଆମର 1 July ରୁ 30th July ଯାଏ ଇୟର୍ କାଉଣ୍ଟ ହୁଏ। ସୋ 1 July ମୁଁ ଥିଲି ପ୍ରେସିଡେଣ୍ଟ 2022-23 ଆଣ୍ଡ 1 July ଡକ୍ଟର କାଜଲ ରକ୍ଷିତ ଆଉ ତାଙ୍କର ଟିମ୍ ପୁରା ହେଲେ ଏଗେନ୍ ଇନଷ୍ଟଲ। ଆଜି ଇନଷ୍ଟଲେସନ୍ ପ୍ରୋଗ୍ରାମ୍ରେ ସେ ଇନଷ୍ଟଲ୍ ହେଲେ ଆଉ ସେ ଆଜି ପ୍ରୋଗ୍ରାମ୍ଟା ଆଜି ହେଲା, ବଟ୍ ଇଟ୍ ଷ୍ଟାର୍ଟେଡ୍ ଫ୍ରମ୍ 1 July। ଏଇଟା ହେଉଛି ଇନଷ୍ଟଲେସନ୍ ପ୍ରୋଗ୍ରାମ୍। ରୋଟେରୀ କ୍ଲବ୍ ସବୁ ଦିଗରେ କାମ କରେ। ଦେଖିବାକୁ ଗଲେ ଏଇ ରୋଟେରୀ ହେଉଛି ଗୋଟେ ସୋସିଆଲ ଅର୍ଗାନାଇଜେସନ୍, ଇଣ୍ଟରନ୍ୟାସନାଲ୍ ସୋସିଆଲ ଅର୍ଗାନାଇଜେସନ୍, ଯେଉଁ ଇଣ୍ଟରନ୍ୟାସନାଲ୍ 120 କଣ୍ଟ୍ରିଜ୍ରେ ଚାଲିଛି। ତାକୁ ଆମର ଇଣ୍ଡିଆର କିଛି ଡିଷ୍ଟ୍ରିକ୍ଟକୁ ନେଇକରି ତାକୁ ଡିଭାଇଡ୍ ହେଇଛି କିଛି ଡିଷ୍ଟ୍ରିକ୍ଟରେ, ଆଉ ଡିଷ୍ଟ୍ରିକ୍ଟ ଅଣ୍ଡର୍ରେ ଆମର ସବୁ ଡିଷ୍ଟ୍ରିକ୍ଟ ଅଣ୍ଡର୍ରେ କିଛି କିଛି କ୍ଲବ୍ କାମ କରୁଛି। ଆମ ଡିଷ୍ଟ୍ରିକ୍ଟର ନାଁ ହେଉଛି, ନମ୍ବର ହେଉଛି 3262। 3262 ମୁଁ କହିବି ଖାଲି ଭୁବନେଶ୍ୱରରେ 30 କ୍ଲବ୍ସ ଅଛି, ଆଉ ଅଦର ପ୍ଲେସେସ୍ରେ ବି ଡିଷ୍ଟ୍ରିକ୍ଟରେ ବହୁତ ଗୁଡ଼ାଏ କ୍ଲବ୍ ଅଛି। ଏକ୍ଜାକ୍ଟଲି ମୁଁ କହିପାରିବିନି କେତେ ଅଛନ୍ତି, ଏବଭ୍ 1 lakh।